ରାତି ଅଧରେ ଲୁଗା ଦୋକାନରେ ନିଆଁ ଲଗାଇ ବ୍ୟବସାୟୀଙ୍କୁ ତଳିତଳାନ୍ତ କରିଦେଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି କଟକ ଦୋଳମୁଣ୍ଡାଇ ମା କାଳିକା ହୋଟେଲ ସମ୍ମୁଖରେ ଥିବା ଏକ ଲୁଗା ଦୋକାନରେ। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଅମରଦୀପ ସିଂଙ୍କର ଲୁଗା ଦୋକାନରେ ନିଆଁ ଲଗାଇ ଦେଇଥିଲା। ଦୋକାନରେ ନିଆଁ ଲାଗିବାର ଖବର ଅମରଦୀପ ସକାଳେ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ହେଲେ ସେତେବେଳକୁ ସବୁ କିଛି ଜଳି ଯାଇଥିଲା। ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ଜଳି ଯାଇଥିବା ଅନୁମାନ କରାଯାଉଛି। ଅମରଦୀପ ସିଂ କଟକ ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଘଟଣାର ଛାନ୍ଭିନ୍ କରିବା ସହ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ଜଣଙ୍କ କାଳିଆ ହୋଟେଲରେ କାମ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କରିଥିବା କଥା ସାମ୍ନାକୁ ଆସୁଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।